ସାର ସଙ୍କଟ। ଚାଷୀଙ୍କୁ ସାର ଯୋଗାଇବାରେ ସରକାର ବିଫଳ। ଚଢ଼ା ଦରରେ ସାର ବିକି ଦଲାଲ ମାଲିମାଲ। ବିହନ ପରେ ସାରର କଳା ବଜାରୀ। ଦୁଇ ପଇସା ରୋଜଗାର କରିବ ଆଉ ଏଥିପାଇଁ ଧାର ଉଧାର କରି ଚାଷ କରିଥିଲା ଚାଷୀ। ମାତ୍ର ପ୍ରଥମେ ସରକାରୀ ବିହନ ଫପା ବାରିଥିବା ବେଳେ ଏବେ ମିଳୁନି କୀଟନାଶକ। ଚାଷ ପାଇଁ ସରକାର ଚାଷୀଙ୍କୁ ରିହାତି ମୂଲ୍ୟରେ ବିହନ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ସୋସାଇଟି ଜରିଆରେ ଚାଷୀଙ୍କୁ ସୁଲଭ ମୂଲ୍ୟରେ ସାର ଦିଆଯିବାର ବ୍ୟବସ୍ଥା ହୋଇଛି। ମାତ୍ର ପୁରୀ ଜିଲ୍ଲା ପିପିଲିରେ ସାରର କଳା ବଜାରୀ ହେଉଥିବା ଅଭିଯୋଗ ହୋଇଛି। ବଜାରରେ ସାରର ଅଭାବ ଯୋଗୁଁ ଧାର୍ଯ୍ୟ ମୂଲଠାରୁ ଦୁଇଗୁଣା ଦରରେ ସାର ବିକୁଛନ୍ତି ଦଲାଲ। ଅନ୍ୟପଟେ ସାରର ଅଭାବ ନେଇ କୌଣସି ଅଭିଯୋଗ ହୋଇନି। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିପିଲି କୃଷି ଓ ବୈଷୟିକ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ କହିଛନ୍ତି। ମୌସୁମୀ ବର୍ଷା ବହୁତ ବିଳମ୍ବ ହୋଇଛି, ଯାହାଦ୍ୱାରା ଚାଷ ପଛେଇ ଯାଇଥିଲା। ଏବେ ଚାଷ କାର୍ଯ୍ୟ ଚାଲିଛି, କିନ୍ତୁ ସାରର ଯେଉଁଗୁଡ଼ାକ ସରକାରଙ୍କର ରହିଛି ସବସିଡ଼ି, ସେ ସବସିଡ଼ି ସରକାର କେବଳ ଡିକ୍ଲାର କରିଦେଇଛନ୍ତି ସବସିଡ଼ି, କିନ୍ତୁ ତାହା କେଉଁ ଜାଗାରେ ମିଳୁଛି, କେଉଁ ସାରର ମୂଲ୍ୟ କେତେ ଚାଷୀ କିଣିବ ତାହାକୁ ଡିକ୍ଲାର ସମ୍ପୂର୍ଣ୍ଣ ବିବରଣୀ ରଖିବା ଦରକାର। ତେଣୁ ଯେହେତୁ ସେ ବିବରଣୀ ସବୁ ଚାଷୀ ପାଉନାହାନ୍ତି, ସେ ସାରର ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ଚାଷୀମାନେ ଉଚ୍ଚା ଦରରେ ଦୋକାନରୁ କିଣୁଛନ୍ତି, ଚଢ଼ା ଦରରେ ସାର କିଣୁଛନ୍ତି। ବର୍ତ୍ତମାନ ସମସ୍ୟା ଯାହା ଆପଣ ଦେଖୁଛନ୍ତି ଚାଷର ଅବସ୍ଥା, ବର୍ତ୍ତମାନ ଯେଉଁ ପ୍ରକାର ଯେ କରୋନା ସମୟକୁ ଆମେ ଘରେ ବସିଛୁ, ଆର୍ଥିକ ଅବସ୍ଥା କରୋନା ଯୋଗୁଁ ବର୍ତ୍ତମାନ ଆର୍ଥିକ ମେରୁଦଣ୍ଡ ବି ଆମର ଭାଙ୍ଗି ଯାଇଛି। ତାପରେ ବର୍ଷା ଯୋଗୁଁ ଇଏ ତ ଯେଉଁ ପ୍ରକାର ଅବସ୍ଥା ଭିତରେ ବର୍ତ୍ତମାନ ଚାଷୀକୂଳ ହତାଶ ଅବସ୍ଥା ଭିତରେ, ଯେ ତାପରେ ମଧ୍ୟ ସାର ଯେଉଁ ପ୍ରକାର ଚଢ଼ା ଦରରେ ବିକ୍ରି ହେଉଛି, ଯେ ବର୍ତ୍ତମାନ ସରକାର ଯଦିଓ ସବସିଡ଼ି କି ରିହାତି ଦରରେ ଯୋଗାଇ ଦେଉଛନ୍ତି, କିନ୍ତୁ ତାହା ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାକୁ କଳା ବଜାରରେ ବର୍ତ୍ତମାନ ଯେଉଁ ବଡ଼ ବଡ଼ ଡିଲର ଆମର କଳା ବଜାରରେ ବିକ୍ରି କରୁଛନ୍ତି, ଯେ ସେ ପ୍ରକାର ରେଟ୍ରେ ଯେଉଁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଆମେ ବି ଇଏ ଯେଉଁ ସମସ୍ୟା ଦେଇ ଗତି କରୁଛୁ, ଆମେ ତାକୁ ସେ ଚଢ଼ା ଦରରେ ଆମେ କିଣିପାରୁନୁ, ବହୁ ସମସ୍ୟା ସମ୍ମୁଖୀନ ଭିତରେ ଆମେ ଚଳୁଛୁ। ଅଭାବ ବିକ୍ରି ରହିବ ନାହିଁ, ସେଥିପାଇଁ ସୁଲଭ ଦରରେ ସମସ୍ତ ସମବାୟ ସମିତି ଏବଂ ପ୍ରାଇଭେଟ୍ ଡିଲରମାନଙ୍କ ମାଧ୍ୟମରେ ସାର କୀଟନାଶକ ଔଷଧ ଦିଆଯାଉଛି। ଯଦି ସେଭଳି କେଉଁଠି କଳାବଜାରୀ ହୁଏ, ବାଓ ଅଫିସରମାନେ ଆମ ବ୍ଲକର ବାଓମାନେ ଅଛନ୍ତି, ସେମାନେ ତଦନ୍ତ କରିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କଳାବଜାରୀମାନଙ୍କ ବିରୁଦ୍ଧରେ। ଦକ୍ଷିଣ ଓଡ଼ିଶାରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ସାରର କଳାବଜାରୀ ଯୋଗୁଁ ହନ୍ତସନ୍ତ ହେଉଛନ୍ତି କୋରାପୁଟ ଚାଷୀ। ପ୍ରଥମେ କରୋନା, ପରେ ମୌସୁମୀ, ଆଉ ଏବେ ସାର ସାଜିଛି ଦାଉ। 200 ଟଙ୍କାର ସାର ଏବେ 350 ରୁ 400 ଟଙ୍କାରେ ବିକ୍ରି ହେଉଛି। ସେହିପରି 1000 ଟଙ୍କାର ସାର 1500 ଟଙ୍କାରେ ବିକ୍ରି ହେଉଛି। ସମବାୟ ସମିତି ଜରିଆରେ ମିଳୁନି ସାର, ଫଳରେ ବାଧ୍ୟ ହୋଇ ଚାଷୀମାନେ ବଜାରରେ ଚଢ଼ା ଦରରେ କିଣୁଛନ୍ତି କୀଟନାଶକ। ଅନ୍ୟପଟେ ସାରର କଳାବଜାରୀ ନେଇ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ଲକ କୃଷି ବିଭାଗ ଅଧିକାରୀ। ଦେଖନ୍ତୁ ମ୍ୟାଡାମ, ଆମେ ଯାଇକିରି ସାର କିଣିଲା ବେଳକୁ ଆମକୁ ସାର ପାଇପାରୁନୁ, ହେଲେ ସାର ଯାଇକିରି ବ୍ଲାକ ମାର୍କେଟରେ କିଣିଲା ବେଳକୁ କିଏ ତ 350 କହୁଛନ୍ତି, କିଏ ତ 400 କହୁଛନ୍ତି, କିଏ 450 କହୁଛନ୍ତି, ହେଲେ ଆମେ କୋଉ ହିସାବରେ ଆମେ ଚାଷ କରିକିରି ଆମେ ବଞ୍ଚିବୁ, କେମିତି ଚଳିବୁ? ଦେଖିଲା ବେଳକୁ ୟା ଟାଙ୍ଗରା ବୁଇଁ ହେଇଗଲାଣି, ଦେଖିଲା ବେଳକୁ କରୋନା ଚାଲିଛି, ହେଲେ ଆମେ ଏବେ ଆମେ ଚଳିବୁ କେମିତି? ସାର ବ୍ୟବସାୟୀ ଯୋଉ କଳାବଜାରୀ କରୁଛନ୍ତି ସେମାନଙ୍କୁ ମୁଁ ମୋ ତରଫରୁ ଗୋଟେ ଅନୁରୋଧ କରୁଛି, ଏବେ ଯୋଉ ମହାମାରୀ କରୋନା ଚାଲିଛି ସେଥିରେ ବି ବହୁତ ଚାଷୀ ଆମର କ୍ଷତି ସହିଛନ୍ତି, ତ ସେମାନେ ବୋଧେ ଏଇ କରୋନା ସମୟରେ ସେମାନଙ୍କ କଳାବଜାରୀ ମାନେ ତାଙ୍କଠୁ ଅଧିକ ରେଟ୍ରେ ଯୋଉ ସାର ବିକ୍ରି କରୁଛନ୍ତି, ସେଇଟା ମୁଁ ମୋ ତରଫରୁ ଗୋଟେ ଅନୁରୋଧ କରୁଛି ସେମିତି ନ କରିବା ପାଇଁ। ଯଦି କରୁଛନ୍ତି ସରକାରକୁ ବି ମୁଁ ଆଉ ଗୋଟେ ନିବେଦନ କରୁଛି ଯେ ସେମାନଙ୍କ ଦ୍ୱାରା ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏପର୍ଯ୍ୟନ୍ତ କୌଣସି ଚାଷୀ ଆମକୁ ଲିଖିତ ଆକାରରେ ବା କୌଣସି ଅଭିଯୋଗ କରିନାହାନ୍ତି, ଯଦି ଆସେ ଆମେ ତାର ମାନେ ସେ ଡିଲରମାନଙ୍କ ଉପରେ ଆମେ ମାନେ କାର୍ଯ୍ୟାନୁଷ୍ଠାନ। ବର୍ଷା ଅଭାବ ପରେ ଏବେ ଚାଷୀଙ୍କ ନିଦ ହୋଇଯାଇଛି ସାର ସଙ୍କଟ। ଚାଷୀଙ୍କୁ ସାର ଯୋଗାଇବାରେ ରାଜ୍ୟ ସରକାର ବିଫଳ। ସମବାୟ ସମିତି ଜରିଆରେ ଚାଷୀଙ୍କୁ ସାର ଯୋଗାଇବାର ବ୍ୟବସ୍ଥା ରହିଥିଲେ ବି ଚାଷୀଙ୍କୁ ମିଳୁନି, ଯାହାକି ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। କଣ ଠିକ୍ ସମୟରେ ଚାଷୀଙ୍କୁ ସାର ଯୋଗାଇବା ପ୍ରଶାସନର କାମ ନୁହେଁ କି? ସାର କଳାବଜାରୀ ହୋଇଥିଲେ ବି କାହିଁକି ଚୁପ୍ ବସିଛି କୃଷି ବିଭାଗ? ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା ଓ କୋରାପୁଟ ଜୟପୁରରୁ କିରଣ ଅଞ୍ଜନୀ ଦାସଙ୍କ ରିପୋର୍ଟ ଦରଗଶ।